भगवान केवे आपनको एमिते नाक धरिबे सिखैबेनी केबे बि न भगवान सब बेले आपनको एमिते नाक धरिबे सिखैबे जानती कोन पाई कारण सेथिरे आपन जानि परिबे आपनकर हात केते लंबा आपन केते जाय आपन निजर हात बढै परिबे ১৯৩৭ ମସିହାର କଥା ଆମେରିକାରେ ଜଣେ ବ୍ୟବସାୟୀ ରହୁଥିଲେ ଏମିତି ତାଙ୍କ ଜୀବନ ନର୍ମାଲ ଥିଲା କିନ୍ତୁ ହଠାତ୍ ତାଙ୍କ କମ୍ପାନୀରେ ବହୁତ ଲସ୍ ହେବା ଷ୍ଟାର୍ଟ ହେଲା ପରିସ୍ଥିତି ଏମିତି ଆସିଗଲା ଯେ କମ୍ପାନୀକୁ ରକ୍ଷା କରିବା ପାଇଁ ଯାଇ ସେ ଲୋନ୍ ଉପରେ ଲୋନ୍ କରିଚାଲିଲେ ଆଉ ଲୋନ୍ ଏମିତି ପରିସ୍ଥିତିରେ ଆସିଲା ଯେ କମ୍ପାନୀ ବିକିବା ପରିସ୍ଥିତିକୁ ପଳେଇ ଆସିଲା ବ୍ୟବସାୟୀ ଜଣକ ବୁଝିପାରିଲେନି ସେ କେମିତି ଭାବରେ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ ଏ ପରିସ୍ଥିତି ଦେଖି ଆଉ ତାଙ୍କ ସ୍ତ୍ରୀ ବି ଅସ୍ତବ୍ୟସ୍ତ ହୋଇପଡ଼ିଲେ ତେଣୁ ସେ ନିଜ ସ୍ତ୍ରୀ ଆଉ ନିଜ ପିଲାଙ୍କୁ ଠିକ୍ରେ ରଖିବା ପାଇଁ ନେଇ ତାଙ୍କ ବାପ ଘରେ ଛାଡ଼ି ଦେଇ ଆସିଲେ ତଥାପି ସେ ବହୁତ ଚେଷ୍ଟା କଲେ ଯେମିତି ସେ ସିଚୁଏସନ୍ରୁ ସେ ବାହାରି ଯିବେ କିନ୍ତୁ ତାଙ୍କ କମ୍ପାନୀର ଲୋନ୍ ଦିନ ପରେ ଦିନ ବଢ଼ି ଚାଲିଲା ପରେ ଦିନ ବଢ଼ି ଚାଲିଲା ସେ ନିଜର ମାନସିକ ଅବସ୍ଥା ସେ ବୁଝି ପାରୁନଥିଲେ ସେ କ'ଣ କରିବେ ଦିନେ ସେ ମାନସିକ ଭାରସାମ୍ୟ ହରାଇ ବସିଲା ଭାବିଲେ ସୁଇସାଇଡ଼୍ କରିବେ ଏତେ ବଡ଼ ନିଷ୍ପତ୍ତି ଯେମିତି ଭାବିଲା ବେଳକୁ ସତରେ ଦେହ ଯେମିତି କିଛି ହେଇଯାଉଛି ସେ ଆଉ କିଛି ଡିସିସନ୍ ନେଇପାରିଲେ ନାହିଁ ନିଜ ମନକୁ ଶାନ୍ତ କରିବା ପାଇଁ ଯାଇ ହଠାତ୍ ଗୋଟେ ପାର୍କରେ ଯାଇ ବସି ପଡ଼ିଲେ ସେ ସେମିତି ପାର୍କରେ ବସିଥାନ୍ତି ଏହି ସମୟରେ ଗୋଟେ ବୃଦ୍ଧ ଲୋକ ତାଙ୍କ ପାଖକୁ ଆସିଲେ ଆସିକି ତାଙ୍କ ସାଇଡ଼୍ରେ ବସିଲେ ସେ ସେମିତି ମୁସ୍କି ବସିଥାନ୍ତି ବୃଦ୍ଧ ଜଣକ ପଚାରିଲେ ହ୍ୟାଲୋ ବଏ କ'ଣ ହେଲା ତୁମର ତ ସେ ମୁହଁ ଶୁଖେଇ କହିଲେ ଯେ ମୋ କମ୍ପାନୀରେ ଲସ୍ ପରେ ଲସ୍ ଚାଲିଛି ସେଲିଂ କମ୍ ଆଉ କ୍ରେଡ଼ିଟ୍ ଅଧିକ ହେଉଛି ମୁଁ ବୁଝି ପାରୁନି ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବି ନିଜ ଜୀବନର ପ୍ରତିଟି ମୁହୂର୍ତ୍ତକୁ ସେ ବୃଦ୍ଧଙ୍କ ଆଗରେ ବଖାଣି ଚାଲିଲେ ବୃଦ୍ଧ ବହୁତ ସମୟ ନିରବ ହୋଇ ତାଙ୍କ କଥା ଶୁଣିଲେ ତାପରେ ସ୍ମିତାହାସ୍ୟ ଦେଇ କହିଲେ ତମେ ଜନ୍ ଡି ରକଫେଲରକୁ ଜାଣିଛ ତ ବ୍ୟବସାୟୀ ଜଣକ କହିଲା ତାଙ୍କୁ କିଏ ନ ଜାଣେ ତାଙ୍କୁ ଜାଣନ୍ତି ସମସ୍ତେ ଆମ ଆମେରିକାର ସବୁଠୁ ବଡ଼ ଧନୀ ସିଏ ତାଙ୍କୁ କିଏ କେମିତି ନ ଜାଣିପାରିବ କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ କେବେ ତାଙ୍କୁ ଦେଖିନାହିଁ ତ ବୃଦ୍ଧ ଜଣକ ହସିଲେ ହସି କହିଲେ ମୁଁ ହେଉଛି ଜନ୍ ଡି ରକଫେଲର ବିଜନେସ୍ମ୍ୟାନ୍ଙ୍କୁ ବିଶ୍ୱାସ ହିଁ ହେଲାନି ଯେ ଆମେରିକାର ଶ୍ରେଷ୍ଠ ଧନୀ ତାଙ୍କ ସାମ୍ନାରେ ବସୁଛନ୍ତି ସେ କିଛି ସମୟ ପାଇଁ ଖୁସି ହେଲେ ବୃଦ୍ଧ ଜଣକ ତାଙ୍କ ପ୍ରଚେଷ୍ଟା ବିଷୟରେ ସବୁ ଶୁଣିଲା ପରେ ତାଙ୍କୁ କହିଲେ ମୁଁ ସମସ୍ତଙ୍କ ଦେଖା କରେନି କି ସମସ୍ତଙ୍କ ଉପରେ ବିଶ୍ୱାସ କରେନି କିନ୍ତୁ ତୁମର କଥା ଶୁଣିକି ମୋତେ ତୁମ ଉପରେ ବିଶ୍ୱାସ ଆସୁଛି ସେ ତାଙ୍କ ପର୍ସରୁ ଚେକ୍ ବାହାର କଲେ ଆଣ୍ଡ ସାଇନ୍ କରି ଗୋଟେ ବଡ଼ ଆମାଉଣ୍ଟ ଲେଖି ତାଙ୍କୁ ଦେଇଦେଲେ ସେ ତାଙ୍କୁ କହିଲେ ବଏ ତମେ ଏ ଚେକ୍ଟିକୁ ରଖ ତମ ସମସ୍ତ ଲୋନ୍ ତମେ ସୁଝିଦିଅ ନିଯାଅ ଆଉ ନିଜ ବିଜନେସ୍କୁ ବହୁତ ଉପରକୁ ନେଇକି ଯାଅ ଯେତେବେଳେ ତୁମ ପାଖରେ ସେତିକି ଆମାଉଣ୍ଟ ହେଇଯିବ ଯେ ତୁମେ ମୋତେ ପେ କରିପାରିବ ଗୋଟେ ବର୍ଷ ପରେ ମୁଁ ଠିକ୍ ଏଇ ତାରିଖରେ ଏଇଠି ତୁମକୁ ମିଳିବି ଏଇ ପାର୍କରେ ତୁମେ ମୋତେ ସେ ଆମାଉଣ୍ଟ ପେ କରିଦେବ ଗୋଟେ ଚେକ୍ ସହିତ ବ୍ୟବସାୟୀ ଜଣକୁ ତ ବିଶ୍ୱାସ କରିପାରିଲେନି ଯେ ତାଙ୍କର ଏତେ ବଡ଼ ପ୍ରୋବ୍ଲେମ୍ ଏତେ ଇଜିଲି ସଲ୍ଭ ହେଇଗଲା ସେ ତାଙ୍କୁ ବହୁତ ହି ଧନ୍ୟବାଦ ଜଣାଇ ସେଠୁ ପଳେଇ ଆସିଲେ ଆଣ୍ଡ ଫାର୍ଷ୍ଟ ଆସି ଭାବିଲେ ସେ ଚେକ୍ରେ ସେ ଆମାଉଣ୍ଟ ଉଠାଇବେ ଆଣ୍ଡ ନିଜର ସବୁ ଲୋନ୍ ପେ କରିଦେବେ କିନ୍ତୁ ତାପରେ ସେ ଚେକ୍ଟିକୁ ସେ କଭର୍ଡ଼ ଭିତରେ ରଖୁ ରଖୁ ତାଙ୍କର ମନେ ପଡ଼ିଲା ସେ ଭାବିଲେ ଯେଉଁ ଲୋକ ମୋତେ ଆଜି ଯାଏଁ ଦେଖିନଥିଲା ସେ ମୋର ମାତ୍ର କେତେ କଥା ପଦକରେ ମୋ ବ୍ୟବହାର ପଦକରେ ମୋ କାହାଣୀ ପଦକରେ ମୋ ଉପରେ ଏତେ ବିଶ୍ୱାସ କଲା ଯେ ଏତେ ବଡ଼ ଆମାଉଣ୍ଟ ମୋତେ ଦେଇଦେଲା ଅଥଚ ମୁଁ ମୋ ନିଜ ଉପରେ ବିଶ୍ୱାସ କରିପାରୁନି ଯେ ମୁଁ ମୋର ସବୁ ପରିସ୍ଥିତିକୁ ଠିକ୍ସେ ସମାଧାନ କରିଦେଇପାରିବି ବୋଲି ଅଥଚ ସେ ବୃଦ୍ଧ ଜଣକ ମୋ ଉପରେ ବିଶ୍ୱାସ କଲା ଯେ ମୁଁ ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିକି ତାଙ୍କୁ ଗୋଟେ ବର୍ଷ ଭିତରେ ସେ ଆମାଉଣ୍ଟ ପେ କରିଦେବି ତାଙ୍କର ନିଜ ଆତ୍ମବିଶ୍ୱାସ ତାଙ୍କୁ ଫେରି ଆସିବା ପରେ ଲାଗିଲା ସେ ଭାବିଲେ ଚେକ୍ଟି ତ ଅଛି ଯଦି କୌଣସି ପରିସ୍ଥିତିରେ ମୁଁ କିଛି ନ କରିପାରିଲି ହେ ଚେକ୍ରୁ ପଇସା ଉଠାଇବି ଆଣ୍ଡ ମୋର ସବୁ ସମାଧାନ କରିଦେବି କିନ୍ତୁ ତା ପୂର୍ବରୁ ମୁଁ ଶେଷ ଥର ପାଇଁ ଚେଷ୍ଟା ତ କରିଦିଏ
ମୁଁ ନିଜ ବଳରେ ସବୁ ଜିନିଷ ସୁଝେଇ ଦେଇପାରିବି, ଯେମିତି ସେ ଚେକ୍ର ଟଙ୍କା ବି ମୋ କାମରେ ଆସିବନି। ଯେତେବେଳେ ମିରର୍ ଆଗରେ ମୁଁ ଠିଆ ହେବି, ଯେମିତି ମୋ ପ୍ରତିବିମ୍ବ ମୋତେ କହିବ, ନାଇଁ ତୁ ନିଜ ସମସ୍ୟାର ସମାଧାନ ନିଜ ବଳରେ କରିଛୁ, ନା କି କାହାଠୁ ସାହାଯ୍ୟ ନେଇ। ସେ ସେମିତି ସେ ଚେକ୍ଟିକୁ କବଟରେ ରଖିଦେଲେ। ତାଙ୍କର ବିଶ୍ୱାସ ଥିଲା ଯେତେବେଳେ ସେ କୌଣସି ସମସ୍ୟାର ସମ୍ମୁଖୀନ ହେବେ, ସେ ଚେକ୍ଟିକୁ ୟୁଜ୍ କରିବେ ଆଣ୍ଡ୍ ନିଜର ସବୁ ଲୋନ୍ ଶୁଝିଦେବେ। କିନ୍ତୁ ସେ ଚେଷ୍ଟା କରିଚାଲିଲେ, ଚେଷ୍ଟା କରିଚାଲିଲେ ଆଣ୍ଡ୍ ତାଙ୍କୁ ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା। ଆରମ୍ଭରୁ ତାଙ୍କୁ ଲାଗିଲା ଯେମିତି କୌଣସି ସମସ୍ୟାର ସମାଧାନ ହେବ ହିଁ ନାହିଁ, ତାଙ୍କ ପାଖରେ ନାହିଁ। ବଟ୍ ଧୈର୍ଯ୍ୟର ସହିତ ସେ କିଛି କାମ କଲେ ଆଣ୍ଡ୍ ଆଗେଇ ଚାଲିଲେ। କିଛି ଦିନ ଲାଗିଲା, ବଟ୍ ଧୀରେ ଧୀରେ ତାଙ୍କର ସବୁ ଲୋନ୍ ଶୁଝିବା ଆରମ୍ଭ କଲା, ବିକ୍ରି ବଢ଼ିଲା। ବହୁତ ସୁନ୍ଦର ଭାବରେ ସେ ନିଜ କାମରେ ସଫଳତା ହାସଲ କଲେ ଏବଂ ପୁଣି ଥରେ ନିଜ କମ୍ପାନୀକୁ ସୁଧାରି ପାରିଲେ। ବହୁତ ଦିନ ହୋଇଗଲା, କମ୍ପାନୀ ଗୋଟେ ବହୁତ ଭଲ ପୋଜିସନକୁ ପଳାଇ ଆସିଲା, ସ୍ତ୍ରୀ ପିଲା ବି ଫେରି ଆସିଲେ ଆଣ୍ଡ୍ ତାଙ୍କର ମନେ ପଡ଼ିଲା ସେ ବର୍ଷେ ହୋଇଯିବା ଉପରେ ଅଛି ଆଣ୍ଡ୍ ସେଇ ଡେଟ୍ ଆସି ପହଞ୍ଚିଯିବ ଯେଉଁ ଡେଟ୍ରେ ସେ ଚେକ୍ ନେଇ ତାଙ୍କୁ ଫେରାଇବେ। କଥା ଥିଲା ଯେ ସେ ତାଙ୍କ ନିଜ ଇନକମ୍ରେ ଚେକ୍ଟିଏ ବନେଇ ତାଙ୍କୁ ଦେଇକି ଆସିବେ, କିନ୍ତୁ ଏଥର ସେ ଖୁସିରେ ଯାଇକି କହିବେ ଯେ ସେ ଚେକ୍କୁ ସେ ୟୁଜ୍ ହିଁ କରିନାହାନ୍ତି ଆଣ୍ଡ୍ ସେ ନିଜ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଇଛନ୍ତି। ସେଦିନ ଆସି ପହଞ୍ଚିଲା, ବହୁତ ଖୁସିର ସହ ସେ ନୂଆ ଜାମା ପ୍ୟାଣ୍ଟ ପିନ୍ଧି ଆଣ୍ଡ୍ ଗୋଟେ ସକ୍ସେସ୍ଫୁଲ୍ ବ୍ୟବସାୟୀ ଭଳିଆ ନିଜକୁ ସଜେଇ ସେ ଚେକ୍ଟିକୁ ଧରି ସେ ପାର୍କରେ ପହଞ୍ଚିଲେ। ପାର୍କରେ ପହଞ୍ଚି ସେ ଅପେକ୍ଷା କରିଥାନ୍ତି, ମଝିରେ ମଝିରେ ନିଜର ଟାଏ ବ୍ଲେଜର୍ ସଜାଡ଼ୁଥାନ୍ତି, କେତେବେଳେ ଜନ୍ ଡି ରକଫେଲର ଆସି ପହଞ୍ଚିବେ ଆଣ୍ଡ୍ ସିଏ ତାଙ୍କୁ ନମସ୍କାର ଜଣାଇ କୃତଜ୍ଞତା ଜଣାଇ ତାଙ୍କୁ ଖୁସିର ସହ ସେ ଚେକ୍ଟିକୁ ସେ ଦେଇଦେବେ। କିଛି ସମୟ ପରେ ସେ ବୃଦ୍ଧ ଜଣକ ଆସିକି ପହଞ୍ଚିଲେ, ତ ଏ ଖୁସି ହିଁ ତାଙ୍କ ପାଖକୁ ଧାଇଁଦେବେ। ବୃଦ୍ଧ ଜଣକ ତାଙ୍କୁ ଆଶ୍ଚର୍ଯ୍ୟ ହିଁ ଏମିତି ଅନେଇଛନ୍ତି, ସେ ତାଙ୍କୁ ଜାଣି ହିଁ ପାରୁନାହାନ୍ତି ଇଏ ଯୁବକ ଜଣକ କିଏ। କିନ୍ତୁ ବ୍ୟବସାୟୀ ଜଣକ ବହୁତ ଖୁସିର ସହ ତାଙ୍କୁ କହି ଚାଲିଛନ୍ତି ସେ କିଭଳି ତାଙ୍କୁ ସାହାଯ୍ୟ କରିଥିଲେ, କେଉଁଭଳି ସେ ଚେକ୍ଟିକୁ ନେଲେ, କେଉଁଭଳି ସେ ତାଙ୍କୁ ହେଲ୍ପ କରିଥିବାରୁ ସେ ତାଙ୍କ ସବୁ ସମସ୍ୟାର ସମାଧାନ ନିଜେ କରିପାରିଲେ, ତାଙ୍କ ମନ ଭିତରେ ଆତ୍ମବିଶ୍ୱାସ ସେ ଜଗାଇ ପାରିଥିଲେ। ଠିକ୍ ଏହି ସମୟରେ ହଠାତ୍ କିନା ଗୋଟେ ନର୍ସ ଦୌଡ଼ିକି ଆସିକି ପହଞ୍ଚିଲା ଏଣେ ସେ ବୃଦ୍ଧଙ୍କୁ ଧରି ପକାଇଲା। ବ୍ୟବସାୟୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଆରେ ଆପଣ କାହିଁକି ତାଙ୍କୁ ଧରୁଛନ୍ତି? ତ ନର୍ସ ଜଣକ ବ୍ୟସ୍ତ ହୋଇ କହିଲେ, ଆପଣ ଜାଣିନାହାନ୍ତି ସାର୍, ଏ ବୃଦ୍ଧ ଜଣକ ଏମିତି ମଝିରେ ମଝିରେ ସବୁବେଳେ ଖସିକି ପଳେଇ ଆସୁଛୁ ପାଗଳଖାନାରୁ, ସାମ୍ନାରେ ପାଗଳଖାନାକୁ ଦେଖୁଛନ୍ତି, ତ ପାଗଳଖାନାରୁ ଇଏ ଏମିତି ଦୌଡ଼ିକି ପଳେଇ ଆସୁଛୁ, ଜଣା ନାହିଁ ତା ପାଖରେ କେମିତି ଗୋଟେ ଚେକ୍ ଆସିକି ରହିଛି, ଯେତେବେଳେ ଯିଏ ଆସି କିଛି ବି କହୁଛି ସେ ଗୋଟେ ଚେକ୍ ସିଗ୍ନେଚର୍ କରି ତାକୁ ଦେଇଦେଉଛି, ସମସ୍ତଙ୍କୁ କହୁଛି ମୁଁ ଜନ୍ ଡି ରକଫେଲର, ଆପଣ ଖରାପ ଭାବିବେନି ଯଦି ଆପଣଙ୍କୁ ସେମିତି କରିକି ହଇରାଣ କରିଥିବେ, ମୁଁ ଆଙ୍କୁ ନେଇଯାଉଛି। ଆଙ୍କ ସହିତ ଏଜ୍ ଦୃଷ୍ଟିରୁ ଆଙ୍କ ସହିତ ମାନେ ଷ୍ଟ୍ରିକ୍ଟ ବି ହୋଇପାରୁନୁ, ଏମିତି ସବୁଦିନ ଖସିକି ପାର୍କ ପଳେଇ ଆସୁଛନ୍ତି। ଏତକ କହି ନର୍ସ ଜଣକ ସେ ବୃଦ୍ଧ ଜଣକୁ ନେଇ, ସେ ପାଗଳ ବୃଦ୍ଧ ଜଣକୁ ନେଇ ସେଠୁ ଚାଲିଗଲେ। ବ୍ୟବସାୟୀ ଜଣକ କିଙ୍ଗ କର୍ତ୍ତବ୍ୟ ମୂଳ ହୋଇ ଅନେଇଥାନ୍ତି, ଯେଉଁ ଚେକ୍ର ଭରସାରେ ସେ ଏତେ ବଡ଼ ବିଜନେସ୍ ପୁଣି ଥରେ ଠିଆ କରିପାରିଲେ। ସେ ଚେକ୍ ଚାଲିଥିଲା, ଗୋଟେ ପାଗଳର ହସ୍ତାକ୍ଷର ଥିଲା, ସେ କୌଣସି ଜମ୍ ଡି ରୋଫେଲର ନଥିଲେ, ସେ ଗୋଟେ ପାଗଳଖାନାର ଜଣେ ପାଗଳ ଥିଲେ ଯେ ଭୁଲ ବଶତଃ ସେଦିନ ପଳେଇ ଆସିଥିଲେ, ଆଉ ସଂଯୋଗ ବଶତଃ ବର୍ଷେ ପରେ ତାଙ୍କ ସହିତ ଲେଖା ହେଲା। ଯଦି ସେଦିନ ସେ ନର୍ସ ଆସି ଏମିତି ପହଞ୍ଚି ଯାଇଥାନ୍ତା, ତାହେଲେ ନିଜ ସମସ୍ୟାର ସମାଧାନ ହିଁ କରିପାରିନଥାନ୍ତେ, ସେ ହୁଏତ ଆଜି ସୁଇସାଇଡ଼ କରିଦେଇଥାନ୍ତେ, କି ଜେଲ୍ରେ ଥାନ୍ତେ, କର ଶୁଝିପାରିନଥିବାରୁ। ତେଣୁ ଏଠୁ ଆପଣ କ'ଣ ଶିଖିଲେ? ସମସ୍ୟା ଆସେ, ସବୁ ସମସ୍ୟାର ସମାଧାନ ଥାଏ ନିଜର ଆତ୍ମବିଶ୍ୱାସ। ସେ ଯଦି ସେଦିନ ସେ ଚେକ୍କୁ ୟୁଜ୍ କରିଥାନ୍ତେ, ହୁଏତ ଜାଣିଯାଇଥାନ୍ତି ଯେ ସେଟା ଗୋଟେ ଡୁପ୍ଲିକେଟ୍ ଚେକ୍ ବୋଲି, ଜୀବନ ସାରା ତାଙ୍କର ବିଜନେସ୍ ସେମିତି ସିଚୁଏସନ୍ରେ ଥାଆନ୍ତା। ଜୀବନରେ ଆପଣଙ୍କୁ କିଏ କ'ଣ ଭାବୁଛି, କିଏ କ'ଣ ଜଜ୍ କରୁଛି, ତାଠୁ ବେଶୀ ଅଧିକ ମ୍ୟାଟର୍ କରେ ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି, ଆପଣ ନିଜକୁ କେଉଁଭଳି ଦେଖୁଛନ୍ତି। ପାରେ ସାମ୍ନା ଲୋକ ପାଇଁ ଆପଣ ବହୁତ ତୁଚ୍ଛ ପ୍ରାଣୀ ହୋଇପାରନ୍ତି, କିନ୍ତୁ ସବୁଦିନ ସକାଳୁ ଦର୍ପଣ ଆଗରେ ଠିଆ ହୋଇ ଦେଖନ୍ତୁ ଆପଣ କିଏ। କାହାଠୁ ଅଧିକ ଉପରକୁ ଯିବା ଦରକାର ନାହିଁ, ଆମର ଆଜିକୁ ଆମର କାଲିଠୁ ଆମକୁ ଭଲ କରିବାର ଅଛି।
ତାହେଲେ ଯାଇ ଆମର ଭବିଷ୍ୟତ ବହୁତ ଭଲ ହେବ। ଆମର ହେଲା କଥା ଭଗବାନ ଆଉ ବିଶ୍ୱାସ ବିଷୟରେ। ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ସେ କିଛି ନା କିଛି ଭଲ କରିବେ। କାରଣ ଆଶା ହିଁ ଆମକୁ ଆଗକୁ ବଢ଼େଇବାର ସ୍ୱପ୍ନ ଦେଖାଏ, ରାସ୍ତା ଦେଖାଏ, ମାର୍ଗ ଦେଖାଏ। ଭଗବାନ କେବେ ଆପଣଙ୍କୁ ଏମିତି ନାକ ଧରିବା ଶିଖେଇବେନି, କେବେ ବି ନୁହଁ। ଭଗବାନ ସବୁବେଳେ ଆପଣଙ୍କୁ ଏମିତି ନାକ ଧରିବା ଶିଖେଇବେ। ଜାଣନ୍ତି କ'ଣ ପାଇଁ? କାରଣ ସେଥିରେ ଆପଣ ଜାଣିପାରିବେ ଆପଣଙ୍କର ହାତ କେତେ ଲମ୍ବା, ଆପଣ କେତେ ଯାଏ ଆପଣ ନିଜର ହାତ ବଢ଼େଇ ପାରିବେ। ତେଣୁ ବୁଲା ବଙ୍କା ରାସ୍ତା କଷ୍ଟକର ହୋଇଥାଏ, କିନ୍ତୁ ସୁରକ୍ଷିତ ହୋଇଥାଏ। କାରଣ ଆମେ ଜଗିକି ସେଠି ଗାଡ଼ି ଚଲୁ। ଏମିତି ଆହୁରି ଭଲ ଭଲ କାହାଣୀ ସହିତ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଫେରିବି। ଆଉ ଆଶା କରିବି ଆପଣଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏମିତି ଆପଣଙ୍କ ପାଖରେ ବି ଯଦି ବହୁତ ସୁନ୍ଦର ସୁନ୍ଦର କାହାଣୀ ଅଛି ଯାହାଦ୍ୱାରା କି ଆମେ ଏ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇପାରିବା, ତ କମେଣ୍ଟ ବକ୍ସରେ ନିଶ୍ଚୟ ପଠାଇବେ। ମୁଁ ମୋର ଅଳ୍ପ ମାଳାରେ ଆଗକୁ ନିଶ୍ଚୟ ପଢ଼େଇବି ଏଣ୍ଡ ସମସ୍ତଙ୍କୁ ଶୁଣେଇବି। ଜୟ ଜଗନ୍ନାଥ। ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ।